ଦିନରେ ହସ୍ତଶିଳ୍ପ କାରିଗର ପରିଶ୍ରମ ଅନୁଯାୟୀ ମିଳୁନି ପାରିଶ୍ରମିକ, ସରକାରଙ୍କ ପକ୍ଷରୁ ନାହିଁ ସଠିକ୍ ବ୍ୟବସ୍ଥା, ଫଳରେ କାରିଗରଙ୍କୁ ଲୁଟୁଛନ୍ତି ଦଲାଲ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦେବଗିରି ପାହାଡ଼ ପାଦଦେଶରେ ବସବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରଙ୍କ ପୂର୍ବପୁରୁଷ ଧରି ନିଜର କୌଳିକ ବୃତ୍ତି ଭାବେ ଶାଳପତ୍ରରେ ଖଲିପତ୍ର, ଥାଳି, ଠୁଲି ତିଆରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ଆଦିବାସୀ ମହିଳାମାନେ ଖରାରେ ପ୍ରତ୍ୟେକ ଦିନ 5 କିଲୋମିଟର ଚାଲି ଚାଲି ପରିଶ୍ରମ କରି ପତ୍ର ସଂଗ୍ରହ କରିଥାନ୍ତି। ପରେ ପତ୍ରକୁ କଞ୍ଚି ସାହାଯ୍ୟରେ ସିଲେଇ କରି ଥାଳି ଠୁଲି ତିଆରି କରି ଖରାରେ ଶୁଖାଇବା ସହିତ ପଥର ସାହାଯ୍ୟରେ ଚାପ ଦେଇଥାନ୍ତି। ପତ୍ରରେ ଥାଳି ତିଆରି ପାଇଁ ଦିନ ଦିନ ସମୟ ଲାଗିଥାଏ, ହେଲେ ବଜାରରେ ଚାହିଦା କମ୍ ଥିବାରୁ ବେପାରୀମାନେ ଶାଗ ମାଛ ଦରରେ କିଣି ନେଇଥାନ୍ତି, ଫଳରେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳେ ନାହିଁ। ପତ୍ର ବିକ୍ରି କରି ମୁଁ ସିଲେଇ କରି ମୁଁ ତାକୁ ହେଉଛି ଚପା ଦ ମୁଁ ଯାହା 2-3 ନେଉଛୁ ଥାଳି କରୁଛନ୍ତି। ହଁ, ଗାଁରେ କେତେ ପରିବାର ଏମିତି କରୁଛନ୍ତି? ସବୁ 20-20 ବର୍ଷ ଆମର ବର୍ଷ ସେଟା 20-20 ବର୍ଷ ସବୁ ଆଉ ବିକୁ ସେଇ 1500 ହେନେ ବିକୁ। 5 କିଲୋ 10 କିଲୋ ଏଇରକମ ଯିମୁ, କାହିଁ ଜଙ୍ଗଲ ସାରା ବୁଲିଲି ମୁଁ, ଜଙ୍ଗଲକୁ ଜାଣି ମୁଁ ଜଙ୍ଗଲ ଆଣିକି ତାକୁ ପତ୍ର ଟିପି ମୁଁ ଖରା, ଆମର ବର୍ଷା କିଛି ନାହିଁ, ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ଏଇ ବ୍ୟବସାୟରେ ଆମେ ଚଳୁଛୁ। ଯାହା 5 ପଇସା 10 ପଇସା କ'ଣ କରିମୁ, ଆଉ ଯାହା ହେଉଛି ଆମେ ସେଇ ତହିଁରେ ଚଳୁଛୁ ଆଉ ଅଳ୍ପ ବହୁତ। ସରକାର ଯଦି କାମ ଦିଅନ୍ତା ଆମେ କାହିଁକି ପତ୍ର ବ୍ୟବସାୟ କରନ୍ତୁ? ଅଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀମାନଙ୍କର ଅନ୍ୟ କିଛି ରୋଜଗାରର ମାଧ୍ୟମ ନଥିଲା ବେଳେ କେବଳ ଖଲିପତ୍ର ତିଆରି କରି ନିଜର ପରିବାର ଚଳାଇଥାନ୍ତି। କେହି କେହି ନିକଟରେ ଥିବା ବଜାରକୁ ନେଇ ଖଲିପତ୍ର ବିକ୍ରି କରୁଥିଲା ବେଳେ ଅନ୍ୟମାନେ ବେପାରୀଙ୍କୁ ବିକ୍ରି କରିଥାନ୍ତି। ସରକାରୀ ପ୍ରୋତ୍ସାହନର ଅଭାବ ଥିଲା ବେଳେ ସୋଲୋ ପ୍ଲାଷ୍ଟିକ ଥାଳିର ଚାହିଦା ବଢ଼ୁଥିବାରୁ ଶାଳପତ୍ରର ଚାହିଦା କମିବାରେ ଲାଗୁଛି। ଯେତିକି ପତ୍ର ତିଆରି କରୁଛନ୍ତି ତାହାର ଉଚିତ ମୂଲ୍ୟ ପାଉନାହାନ୍ତି ସ୍ଥାନୀୟ ବାସିନ୍ଦା, ତେଣୁ ସରକାର ତୁରନ୍ତ ଏହି ପତ୍ର ତୋଳାଳିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବିକ୍ରିର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଯେତେ ପରିଶ୍ରମ ହେଉଛି ତାକୁ ବଣ ଜଙ୍ଗଲରୁ ତୋଳି ଆଣିକି ପୁଣି ତାକୁ ସିଲେଇ କର, ତାକୁ ପୁଣି ତାକୁ ଶୁଖାଅ, ପୁଣି ତାକୁ ଆଣିକି ଜନ୍ତା ଦେଇକି ବାନ୍ଧ, ଇଏ କର, ସେ ହେଲା ବେଳକୁ ପାରିଶ୍ରମିକ କିଛି ମିଳିପାରୁନାହିଁ। ଏହା ଟିକିଏ ସରକାର ତରଫରୁ କିଛି, ଆଉ ବର୍ତ୍ତମାନ ଯେଉଁ ସୋଲ ଚାହିଦା ଇଏ ଚାହିଦା ହେଉଛି, ଇଏ ପ୍ଲାଷ୍ଟିକ ଚାହିଦା ହେଉଛି ଆଜ୍ଞା, ଆଉ ଇଏ ଜଙ୍ଗଲ ଦ୍ରବ୍ୟର ଚାହିଦା କିଛି ମିଳିପାରୁନାହିଁ। ଏହା ପାଇଁ ସରକାର କିଛି ସାହାଯ୍ୟ ହେଲେ କି ସହାନୁଭୂତି ଦେଲେ କିଛି ଲୋକମାନେ ଉପକୃତ ହେଇକି ଚଳିପାରନ୍ତେ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଧିକ ମାନେ ପ୍ରାୟ ସମସ୍ତ ଲୋକ ସକାଳୁ ଉଠି ପତ୍ର ତୋଳିବା ପାଇଁ ଯାଆନ୍ତି ଏବଂ ତାକୁ ସିଲେଇ କରି ତାକୁ ଯାହା କଷ୍ଟମଷ୍ଟେ ଚଳିଯାଆନ୍ତି, କିନ୍ତୁ ସେହି ଅନୁସାରେ ତାଙ୍କର ପାରିଶ୍ରମିକ ମୂଲ୍ୟ ମିଳେ ନାହିଁ। ଆଉ ବର୍ତ୍ତମାନ ତ ପେପର ପ୍ଲେଟ୍ ବା ଯେଉଁ ବାହାରିଲେଣି ସେଇ ବାବଦରେ ସେମାନେ ସେ ମୂଲ୍ୟ ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ପ୍ରକାର ସୁବିଧା ଦେଇନାହିଁ। ପତ୍ର ହିସାବରେ ପତ୍ର ତୋଳିବା ଅନୁସାରେ ଯେଉଁ ମୂଲ୍ୟ ସେମାନେ ସେ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ କିଛି ସରକାର ଯଦି କିଛିଟା ତାଙ୍କ ସହାୟତା ଯୋଗାଇ ଦିଅନ୍ତେ ତାହେଲେ ସେ କିଛିଟା ତାଙ୍କର ପାରିଶ୍ରମିକ ସେମାନେ ଆଉ ଟିକେ ଉନ୍ନତ ହୋଇପାରନ୍ତେ। ସରକାର ଆଦିବାସୀ ପତ୍ର କାରିଗରୀଙ୍କ ଗୁହାରି ଶୁଣି କେବେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବେ ଓ ଏହା ସହିତ ଉଚିତ ମୂଲ୍ୟରେ ବିକ୍ରି ପାଇଁ ବଜାର ସୁବିଧା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।